କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଉପରେ ଭରସା କରିକି ଉପନିର୍ବାଚନରେ ପ୍ରାର୍ଥୀ କରୁଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ଓଡ଼ିଶାର ବରପୁତ୍ର ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ଆମର ସାଂସଦ ସୁରେଶ ପୂଜାରୀ, ଜୁଏଲ ରାମ, ବସନ୍ତ ପଣ୍ଡା, ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଅନେକ ଅନେକ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଝାରସୁଗୁଡ଼ାର ଆରାଧ୍ୟ ଗ୍ରାମ ଦେବତା ପ୍ରଭୁ ଝାଡ଼େଶ୍ୱରଙ୍କ ପ୍ରଥମେ ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ଆସିଥିଲୁ। ତାଙ୍କଠୁ ଆଜ୍ଞା ନେଇକି ଏ ନିର୍ବାଚନରେ ଝାରସୁଗୁଡ଼ାର ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ପାଇଁ ଲଢ଼େଇ କରିବେ, ସେଥିପାଇଁ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ଆସିଛୁ।